ହ୍ୟାଲୋ ସାଙ୍ଗମାନେ, ମୁଁ ଭିଡ଼ିଓଟି ଆରମ୍ଭ କରୁଛି ଲକ୍ଷ୍ମୀ ପୂଜା ଠାରୁ। ଯେହେତୁ ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାର, ଆଜି ମାଣବସା ଗୁରୁବାର, ତ ଆମ ବାଟଣୀ ଦେଖନ୍ତୁ ବହୁତ ସାରା ଝୋଟି ଦିଆଯାଇଛି। ଝୋଟି ଝୋଟି ଦେଲେ ହିଁ ତ ଲକ୍ଷ୍ମୀ ମା ଘରକୁ ଆସିବେ, ସେଇଥିପାଇଁ ଆମର ଝୋଟି ଦିଆଯାଇଛି। ଯେହେତୁ ଲକ୍ଷ୍ମୀ ମା ଆମ ଘରକୁ ଆସିବେ, ମୁଁ ଝୋଟି ଦେଖିକି ଘରକୁ ଗଲି। ଘରକୁ ଗଲାବେଳେ ମୋ ଆଈ ସେଠି ମଣ୍ଡା ପିଠା କରିଦେଇଛି। ଦେଖନ୍ତୁ, ମୋ ଆଈ ଏଠି ବିରି ବାଟିକି ରଖିଦେଇଛି ଚକୁଳି ପିଠା ଆଉ ବରା ପିଠା କରିବା ପାଇଁ। ତାପରେ ମୁଁ ଟିକେ ଗଲି, ଯାଇକି ସେପଟେ ଅଡ଼ା ତୁମ୍ବରେ ଝୋଟି ଦେଇଦେଲି। ତାପରେ ଅଡ଼ା ତୁମ୍ବରେ ଝୋଟି ଦେଇ ସାରିକି, ଝୋଟି ଦିଆ ତ ସରିନି, ମୁଁ ବି ଝୋଟି ଦେଉଛି। ତାପରେ ଝୋଟି ଦେଇ ସାରିକି ମୁଁ ଏଠୁ ଗଲି, ଯାଇକି ଟିକେ ଚାହା ପିଇଲି। ଚାହା ପିଇଲେ ତ ପୁରା ମନଟା ଶାନ୍ତି। ମୁଁ ଟିକେ ଚାହା ପିଇକି ତାପରେ ଗଲି ଫଳ କାଟିବାକୁ। ଆଈ ଯେହେତୁ ପୂଜା କରିବ, ସେଥିପାଇଁ ମୁଁ ଟିକେ ଫଳ କାଟିଦେଲି। ତାପରେ ଫଳ କଟା ସରିଲା। ତାପରେ ଦେଖନ୍ତୁ, ଆମର ଏଠି ଦହି ଗୁଡ଼ ଆଉ ଦୁଇ ଚାଉଳ, ଫୁଲ, ଦୁବ, ଅଁଳା ପତ୍ର ସବୁ କିଛି ରଖାଯାଇଛି ଏଠି ସବୁ ପୂଜା। ଏବେ ମୋ ଆଈ ପୂଜା କରୁଛି ଏଠି। ତାପରେ ସବୁ କିଛି ଏଠି ସଜାଡ଼ିକି ରଖିଦେଇଛି, ପୂଜା କରିବ। ପୂଜା କରିସାରିକି ମୁଁ ଏବେ ବାଢ଼ି ଦେଇଛି ଆମର ଗୁହାଳକୁ ନେବା ପାଇଁ। ଗୁହାଳକୁ, ଧାନ ଗଦାକୁ, ତୁଳସୀ ଚଉରା ମୂଳେ ପୂଜା କରିବା ପାଇଁ ମଧ୍ୟ ମୁଁ ପୂଜାରେ ବାଢ଼ି ଦେଇଛି। ଦେଖନ୍ତୁ, ତାପରେ ମୋ ଆଈ ତୁଳସୀ ଚଉରା ମୂଳେ ଯାଇକି ପୂଜା କରୁଛି। ଦେଖନ୍ତୁ, ଇଏ ହେଉଛି ଆମ ତୁଳସୀ ଗଛ। ଆମ ତୁଳସୀ ଗଛ ମୂଳେ ମୋ ଆଈ ଦଉଛି, ଦୁଇ ଚାଉଳ ଦେଉଛି। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।